ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେଚରଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି, ଓଡ଼ିଶା ଗ୍ରାମୀଣ ସରକାରୀ ନିଯୁକ୍ତି ରହିଛି। ଏହାର ଜବ୍ ଲୋକେସନ୍ ରହିଛି ଆପଣଙ୍କର ଗ୍ରାମ ପଞ୍ଚାୟତରେ, ଏହାର ଆପଣଙ୍କର ପୋଷ୍ଟିଂ ମିଳିବ। ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ପ୍ଲସ୍ ଟୁଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ମାର୍କ ଅନୁସାରେ ହିଁ ଏଇଠି ଆପଣଙ୍କ ସିଲେକ୍ସନ୍ ରହିଛି। ଏବଂ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଯେଉଁମାନେ ବି ଏହି ପଞ୍ଚାୟତରେ ନିଯୁକ୍ତି ପାଇବାପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭାକାନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବାପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପଞ୍ଚାୟତ ସମିତି ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ଭିତରେ ଆପଣଙ୍କର ରହୁଛି। ଦେଖନ୍ତୁ, ବହୁତ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି, 8,000-20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏବଂ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି, ଦେଖନ୍ତୁ ପଞ୍ଚାୟତ ଅଫିସ୍ରେ ହିଁ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ଏଥିରେ ଆପଣଙ୍କର ରହିବ। ପଞ୍ଚାୟତ ସମିତି ଅଫିସ୍ ତରଫରୁ ଏଥିରେ ଆପଣଙ୍କର ଏହି ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ, ଯୋଗାଣ ସହାୟକ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକାନ୍ସି ରହିଛି, ପଞ୍ଚାୟତରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି ବୋଲେ ଏକ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଦଶମରେ ଆପଣଙ୍କର ଦେଖନ୍ତୁ 30% ମାର୍କ ରହିଛନ୍ତି ବୋଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ମିନିମମ୍ ଏଥିରେ ଆପଣଙ୍କ ଦଶମ ପାସ୍ କରିଛନ୍ତି ବୋଲେ ଦେଖନ୍ତୁ ଆପଣମାନେ ପଞ୍ଚାୟତରେ ଆପଣମାନେ ଯୋଗାଣ ସହାୟକ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ଏହାର ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି, ମିନିମମ୍ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 35 ବର୍ଷ ରହୁଛି। 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଛି ବୋଲେ ଏକ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି, ଓବିସି 3 ବର୍ଷ, SST 5 ବର୍ଷ, PW 10 ବର୍ଷ, ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏହାର ଦରମା କେତେ ରହୁଛି, 8,000-20,000 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରି ଆପଣମାନେ ପାଇପାରିବେ। ଏଥିରେ ଆପଣଙ୍କ ଷ୍ଟାର୍ଟିଂରୁ ଏଥିରେ ଆପଣଙ୍କର 8,000 ଏଥିରେ ଆପଣଙ୍କ ଦରମା ମିଳିବ। ଏବଂ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କର ଦେଖନ୍ତୁ ଦରମା ବଢ଼ିବ, 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ପାଇପାରିବେ ଯୋଗାଣ ସହାୟକ ପଦବୀରେ। ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଶେଷରେ ଆପଣଙ୍କ ଡକୁମେଣ୍ଟ ପ୍ରିପାରେସନ୍ କରାଯିବ, ଦେଖନ୍ତୁ ଦଶମରେ ଦେଖନ୍ତୁ ଆପଣଙ୍କର ମାର୍କ ଅନୁସାରେ ଏଥିରେ ଆପଣ ସିଲେକ୍ସନ୍ ରହିବ। ଏବଂ ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀରେ ଏଥିରେ ଆପଣଙ୍କର ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିବ, କ୍ୟାରିୟର୍ ମାର୍କକୁ ନେଇ ଆପଣ ସିଲେକ୍ସନ୍ ରହିଛି। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ, କେବଳ ଯଦି ଆପଣ ଦଶମଟି ପାସ୍ କରିଛନ୍ତି ବେଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଗୋଟିଏ 1 ID ପ୍ରୁଫ୍ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ 1 ID ପ୍ରୁଫ୍ ଲାଗିବ, ଗୋଟିଏ ରିସେଣ୍ଟ ପ୍ରୁଫ୍ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କୁ ଲାଗିବ, ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ଆପଣ ଲାଗିବ। 10th ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ଏବଂ ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି ଲାଗନ୍ତୁ ଆପଣଙ୍କର ଦଶମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେଇକି ମଧ୍ୟ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଏଥିରେ ଆପଣଙ୍କର ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ଏଥିରେ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ, ଦେଖନ୍ତୁ କେବଳ ଦଶମଟି ପାସ୍ କରିଛନ୍ତି ବେଲେ ବି ଆପଣ ଆପ୍ଲାଏ କରିପାରିବେ। ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଲାଗିବ। ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ୍ କ'ଣ ରହୁଛି, ଅଫ୍ଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି, ଅଲରେଡି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଅଫିସିଆଲ ନୋସନ୍ ଦେଖିପାରିବେ, ପଞ୍ଚାୟତ ସମିତି ଅଫିସ୍ ତରଫରୁ ଆପଣ ନିଯୁକ୍ତି ରହିଛି, ଗ୍ରାମ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରହିବ, ଆଡ଼ଭର୍ଟିଜମେଣ୍ଟ ନମ୍ବର ଏବଂ ଡେଟ୍ ଏଥିରେ ଆପଣ ଦେଖିପାରିବେ, ଯାହାକି ଏଥିରେ ଆପଣଙ୍କର ପୋଷ୍ଟ ଭାକାନ୍ସି ରହିଛି। ଯୋଗାଣ ସହାୟକ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକାନ୍ସି ରହୁଛି। ଦେଖିପାରୁଥିବେ କେମିତି ଆବେଦନ କରିପାରିବେ, ଦେଖନ୍ତୁ ଆପ୍ଲିକେସନ୍ ଟୁଣ୍ଡିକୁ ବେଳେ ସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ଏ ଅଫିସିଆଲ ନୋସନ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଦେଖନ୍ତୁ କେମିତି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିବେ। ଦେଖିପାରୁଥିବେ ଯୋଗାଣ ସହାୟକ ପାଇଁ ଆପଣଙ୍କର ରହୁଛି,
କେମିତି ଫିଲଅପ୍ କରିବେ, ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ନାମ ଅଫ୍ ଦ ବ୍ଲକ୍ ଆପଣଙ୍କର ବ୍ଲକ୍ର ନାମ ହେଇଥିଲେ ଆପଣ ଲେଖିବେ, ନାମ ଅଫ୍ ଗ୍ରାମ ପଞ୍ଚାୟତ ଆପଣଙ୍କର ପଞ୍ଚାୟତର ନାମ ଲେଖିବାକୁ ପଡ଼ିବ, ଆପଣଙ୍କର ଫୁଲ୍ ନାମ ହେଇଥିଲେ ଆପଣ ଲେଖିବେ, ଫାଦର୍ସ ନାମ କିମ୍ବା ହଜବ୍ୟାଣ୍ଡ ନାମ ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ହେଇଥିଲେ ଆପଣ ଲେଖିବେ, ଏବଂ ପର୍ମାନେଣ୍ଟ ଆଡ୍ରେସ୍ ହେଇଥିଲେ ଆପଣ ଲେଖିବାକୁ ପଡ଼ିବ, ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଥିଲେ ଆପଣଙ୍କର ଲେଖିବେ, ଆଟ୍ ପୋଷ୍ଟ ଭାଇଆ ପିଏସ୍ ପିନ୍କୋଡ଼୍ ସହିତ, ଏବଂ ନ୍ୟାସନାଲିଟି ଏଥିରେ ଆପଣଙ୍କର ଇଣ୍ଡିଆନ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ, ରିଲିଜନ୍ରେ ଆପଣଙ୍କର ହିନ୍ଦୁ ଲେଖିବେ, ସେକ୍ସ ମେଲ୍ କି ଫିମେଲ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣଙ୍କ ଦେଖନ୍ତୁ ଇୟର୍ ମନ୍ଥ ଡେ ଯେଥିରେ ଆପଣ ଦେଖନ୍ତୁ ଲେଖିବେ, ଟେନ୍ଥର ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ, ଏବଂ ଆପଣଙ୍କର 1 ଜୁଲାଇ 2024 ସୁଦ୍ଧା କେତେ ବର୍ଷ କେତେ ମାସ କେତେ ଦିନ ହେଉଛି ଏଥିରେ ଆପଣଙ୍କର ଏଜ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଏଥିରେ ଆପଣ ଲେଖିବେ, ଦେଖନ୍ତୁ ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି ଲେଖନ୍ତୁ ଦଶମରେ ଏଥିରେ ଆପଣ ଲେଖିବାକୁ ପଡ଼ିବ, ଏବଂ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବୋଲି ବି ଆପଣ ଏଥିରେ ଲେଖିପାରିବେ। ଦେଖନ୍ତୁ ଇୟର ପାସିଂ ଲେଖିବେ, କେଉଁ ଡିଭିଜନ୍ କେଉଁ ଗ୍ରେଡ୍ ପାଇଛନ୍ତି ଲେଖିବାକୁ ପଡ଼ିବ, ଆପଣଙ୍କର ଟୋଟାଲ୍ ମାର୍କ କେତେ ମାର୍କର ପରୀକ୍ଷା ଦେଇଥିଲେ ଲେଖିବେ, କେତେ ମାର୍କ ପାଇଛନ୍ତି ଏଥିରେ ଆପଣ ଲେଖିବାକୁ ପଡ଼ିବ, ଏବଂ କେତେ ପରସେଣ୍ଟେଜ୍ ଅଫ୍ ମାର୍କ ପାଇଛନ୍ତି ଏଥିରେ ଆପଣ ସବୁ ଲେଖିବାକୁ ପଡ଼ିବ, ଏବଂ ମେରିଟାଲ୍ ଷ୍ଟାଟସ୍ ରହିଛି ଆପଣ ମେରିଡ୍ ଅନମେରିଡ୍ ଏଥିରେ ଆପଣ ଦେଖନ୍ତୁ ଲେଖିବା ପାଇଁ ପଡ଼ିବ, ଏବଂ କେଉଁ କାଷ୍ଟ କେଉଁ କାଟାଗୋରୀ ଏସ୍ସି ଏସ୍ଟି ଓବିସି ଜେନେରାଲ୍ ଏକ୍ସ ସର୍ଭିସ ମ୍ୟାନ୍ ଅଦର୍ସ ଏଥିରେ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର କାଷ୍ଟ ଏଥିରେ ଆପଣଙ୍କର ଟିକେ ମାର୍କ ଦେବାକୁ ପଡ଼ିବ କିମ୍ବା ଏଥିରେ ଆପଣଙ୍କର ଲେଖିବେ, ଏବଂ ମେଲ୍ କି ଫିମେଲ୍ ଏଥିରେ ଆପଣ ଦେଖନ୍ତୁ ଲେଖିବାକୁ ପଡ଼ିବ, ଏବଂ ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କ ଡିଗ୍ରେସ୍ ରହିଛି ପ୍ଲେସ୍ ଡେଟ୍, ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏହି ଆପ୍ଲିକେସନ୍ ଫର୍ମଟିକୁ ଏମିତି ଭଲସେ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ସାହାଯ୍ୟରେ ମଧ୍ୟ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି 20 ଅଗଷ୍ଟ 2024 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଥିରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ, ଏଥିରେ ଆପଣଙ୍କ ଆନ୍ସର୍ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଗୋଟେ ଫଟୋ, କଲର୍ ଫଟୋ, ଏବଂ ଦେଖନ୍ତୁ ଟେନ୍ଥ ପାସ୍ର ଆପଣଙ୍କ ଦେଖନ୍ତୁ ମାଟ୍ରିକୁଲେସନ୍ ଦେଖନ୍ତୁ ଏଥିରେ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏଥିରେ ଆପଣଙ୍କ ଜେରକ୍ସ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ସେ ଆପ୍ଲିକେସନ୍ ଫର୍ମ ସହ, ଏବଂ ଆବେଦନ କରିବାକୁ ପଡ଼ିବ। ଦେଖିବା ତେବେ ଦରମା ଏଥିରେ ଆପଣଙ୍କର 8,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଏଥିରେ ଆପଣଙ୍କ ଦରମା ପାଇପାରିବେ। ଷ୍ଟାର୍ଟିଂରୁ ଏଥିରେ ଆପଣଙ୍କର 8,000 ଆପଣ ନା ପାଇପାରିବେ। ଯୋଗାଣ ସହାୟକ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣଙ୍କର ମିଳିବ। ଦେଖନ୍ତୁ 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ 1 ଜୁଲାଇ 2024 ଏଜ୍ କାଲକୁଲେସନ୍ ହିସାବରେ, ଏବଂ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ କେବଳ ଯଦି ଆପଣ ଦଶମଟି ପାସ୍ କରିଛନ୍ତି ବୋଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମିନିମମ୍ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ ଯୋଗାଣ ସହାୟକ ପାଇଁ କେବଳ ଦଶମଟି ପାସ୍ କରିଛନ୍ତି ବୋଲେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ପାଖରେ 30% ମାର୍କର ଅଛି ବେଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଏଥିରେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। କିମ୍ବା ଦେଖନ୍ତୁ ଯେଉଁମାନେ ବି ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବେଲେ ବି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବେଲେ ବି ଏହାକୁ ଆପଣ ଆବେଦନ କରିପାରିବେ, ଏବଂ ଏହାକୁ କେଉଁମାନେ ଆବେଦନ କରିପାରିବେ ଦେଖିପାରିବେ। ଏଥିରେ ଆପଣଙ୍କର ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ଏ ପର୍ମାନେଣ୍ଟ ରେସିଡେଣ୍ଟ ଅଫ୍ ଦ ଜିପି। ଯଦି ଦେଖନ୍ତୁ ଆପଣମାନେ ଦେଖନ୍ତୁ ପର୍ମାନେଣ୍ଟ ଯେଉଁ ଜିପି ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଦେଖନ୍ତୁ ସେହି ଜିପିର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏହାକୁ ଅନ୍ୟ ଜିଲ୍ଲାର ପିଲାମାନେ କିମ୍ବା ଦେଖନ୍ତୁ ଅନ୍ୟ ପଞ୍ଚାୟତର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ ଯେଉଁ ଜିପି ପାଇଁ ଯେଉଁ ପଞ୍ଚାୟତ ପାଇଁ ବାହାରିଛି ସେହି ପଞ୍ଚାୟତର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ, ଅନ୍ୟ ପଞ୍ଚାୟତରେ ବି ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଦେଖନ୍ତୁ ଆପଣଙ୍କର ପଞ୍ଚାୟତ ପାଇଁ ଦେଖନ୍ତୁ ଏମିତି ଜବ୍ର ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେଇଦେବି, ଆପଣଙ୍କର ପଞ୍ଚାୟତର ନାମ ବି କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଯାହା ଦେଖନ୍ତୁ ଏହି ଯୋଗାଣ ସହାୟକ ପଦବୀ ଆପଣଙ୍କର ଦେଖନ୍ତୁ ପୋଷ୍ଟ ଆପଣଙ୍କର ବାହାରିଲେ ସର୍ବପ୍ରଥମେ ଆପଣମାନେ ପାଇପାରିବେ, ଏବଂ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ରେ ମଧ୍ୟ ଦେଇଦେଇଛି। ଏବଂ ଦେଖନ୍ତୁ ଆଉ କିଛି ଡାଉଟ୍ ରହିବ ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ, ଏବଂ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥୀକୁ ନିହାତି ଭାବରେ ଆପଣ ସେୟାର କରିବେ, ଏବଂ ଏମିତି ଜବ୍ରେଟେ ଭିଡ଼ିଓ ଆଗକୁ ଦେଖିବାପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏବଂ ପାଖରେ ଥିବା ବେଲକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।